ମୋ ଜୀବନଟାକୁ ବି ମୁଁ ବାଜିରେ ଲଗେଇ ଦେବି। ବାଜିରେ ଲଗେଇ ଦେବି ମୁଁ। ମରିଯିବି ମୁଁ। ଏମିତି କଣ କଣ ହେଇଛି ତୋର? କାଲି ରାତିରେ ଏମିତି କି କାମ କରି ଆସିଛୁ ଯେ ସକାଳୁ ସକାଳୁ ତୁ ମତେ ଟିକେ ଭରସା ଦେଉଛୁ? ତୋ କଥାବାର୍ତ୍ତା ମତେ ଜମା ଠିକ ଲାଗୁନି। କଣ ହେଇଛି? ବାଣ ପକେଇଦେଲୁ। ବାଣ ପକେଇ ଦେଇ ତୋ ଚନ୍ଦ ଭାଇ ମୋହରୁ କଦର୍ଯ୍ୟ କଥା ଶୁଣିବାକୁ ଇଚ୍ଛା ପ୍ରକାଶ କରୁଛୁ। ତାହେଲେ ଶୁଣ, କାଲି ରାତିରେ ତୋ ସ୍ୱାମୀ ପ୍ରତି ବଦଳରେ ମୁଁ ସେ ବେଶ୍ୟା ପାଖରେ ନିଜକୁ ବନ୍ଧା ପକେଇ ଦେଇଛି। ବନ୍ଧା ପକେଇ ଦେଇଛି ନିଜ। ଆଉ କଣ କହିଛନ୍ତି ତୁ କହଲ ମୁନି? ହ୍ୟାଲୋ, ମୁଁ ପରା ତତେ କଥା ଦେଇଥିଲି ତୁ ଭଲରେ ରହିବୁ, ଖୁସିରେ ଘର ସଂସାର କରିବୁ। ତୋ ସଂସାରକୁ କେବେ ମୁଁ ଉଜୁଡ଼ି ଯିବାକୁ ଦେବିନି। ହ୍ୟାଲୋ, ମୁଁ ସିନା ସରଗର ସୁଖ ତତେ ଦେଇପାରିବିନି, ହେଲେ ତୋ ସଂସାରକୁ ମୁଁ କେବେ ଉଜୁଡ଼ି ଯିବାକୁ ଦେବିନି। ସେଦିନର କଥା ମନେ ଅଛି ନା?